কেতটা খালি লঙ্কা লুণ এটা কোনটা কর্নফ্লোর ময়দা কর্নফ্লোর যা পকাইলা ভাল উঠিব লাগিব এত টেস্ট লাগছে সিজা অন্ডা বি কাটি দেব ও কষ কষ Thank you.
ଆଜି ଆମେ ଘରେ କରୁଛୁ ଷ୍ଟିମ୍ ଏଗ୍ ମସଲା। ଆଉ ବିଶ୍ୱାସ କରନ୍ତୁ ଏଇଟା ଆର ଯେଉଁ ମାନେ ଟେଷ୍ଟଟା ଖାଇବେ ମାନେ ଖାଲି ଯେ ଷ୍ଟିମ୍ ବୋଲା ସିଝା ଅଣ୍ଡା ଅଲଗା ତା'ର ଟେଷ୍ଟ ଆଉ ଷ୍ଟିମ୍ର ମାନେ ଏତେ ଟେଷ୍ଟ ଆମେ ଆମକୁ ମାନେ ଇଚ୍ଛା ହେଉଥିଲା ଯେ ଆମେ ତରକାରୀ କରିବୁନି ସେମିତି ଆମେ ଖାଇଦେବୁ ବୋଲି ଏତେ ଟେଷ୍ଟ ଲାଗୁଛି। ଦୁଇ ତିନିଟା ବି ଆଉ ଖାଇସାରିଲୁଣି। ପଡ଼ିବ ଟମାଟୋ ଟିକେ ପାଣି ମାଛ ତରକାରୀ ଏଇଟା ତ କମ୍ପଲସରି ଆଉ ଏଇଟା ହେଉଛି ଅଣ୍ଡା। ଆଉ ଏ ଅଣ୍ଡାଟା ନିଶ୍ଚୟ ବନାନ୍ତୁ ବହୁତ ଟେଷ୍ଟ। ଏ ସିଝା ଅଣ୍ଡା ଆଉ ଆମ୍ଲେଟ୍ ତା ତ ପୁରା ଡିଫରେଣ୍ଟ ମାନେ ଏତେ ମାନେ ଅଲଗା ପ୍ରକାର ଲାଗୁଛି ସତରେ। ଏଇଟା କ'ଣଟା ଦିଆଯାଇଛି ଏଇଟା ଲିମ୍ବ କଡ଼ ଆଉ ଆଳୁ ବାଇଗଣ ବି ଭଜା ହେଇଛି ଆଉ ଏଇଟା ହେଲା ଲିମ୍ବ ପିଠା। Thank you।